ଦଶମ ଶ୍ରେଣୀରୁ ଯୁକ୍ତ ତିନି ପର୍ଯ୍ୟନ୍ତ ସବୁ ପରୀକ୍ଷାର ଫଳ ପ୍ରକାଶ ପାଇସାରିଛି। ପରୀକ୍ଷା ଫଳ ପ୍ରକାଶ ପରେ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ପାଇଁ ଫର୍ମ ଆବେଦନ ମଧ୍ୟ କରିଛନ୍ତି। ସରକାରୀ ସ୍ତରରେ ଏହି ଆବେଦନ କରିବା ପାଇଁ ଜାତି ସାର୍ଟିଫିକେଟ୍ ଦରକାର ପଡ଼ୁଛି। ଏହାସହ ବିଭିନ୍ନ ସେବା ପାଇଁ ସାର୍ଟିଫିକେଟ୍ ମଧ୍ୟ ଦରକାର ହେଉଛି। ଏଥିପାଇଁ ଲୋକେ RI ଅଫିସରୁ ତହସିଲ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି। ବିଭିନ୍ନ ସାର୍ଟିଫିକେଟ୍ ଆଶାରେ କେଉଁଝର ସଦର ତହସିଲ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ହତାଶ ହେବାକୁ ପଡ଼ୁଥିବାର ଅଭିଯୋଗ ହୋଇଛି। ଏଠାକୁ ଆସିଲେ କିଛି କାର୍ଯ୍ୟ ହେଉନଥିବା ଅଭିଯୋଗ କରି ଲୋକେ ବିକ୍ଷୋଭ କରିବାକୁ ବାଧ୍ୟ ହେଉଛନ୍ତି। ଶତାଧିକ ଲୋକେ ତହସିଲ କାର୍ଯ୍ୟାଳୟରେ କିଛି କାର୍ଯ୍ୟ ହେଉନଥିବା ଅଭିଯୋଗ କରି ତହସିଲ କାର୍ଯ୍ୟାଳୟରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାସହ ଦାୟିତ୍ୱରେ ଅତିରିକ୍ତ ତହସିଲଦାରଙ୍କୁ ଘେରି କାମ କ'ଣ ପାଇଁ ନ ହେଉଥିବା ପଚାରିଥିଲେ, କିନ୍ତୁ ଅତିରିକ୍ତ ତହସିଲଦାର କିଛି ନ କହି ଖସି ପଳାଇଥିଲେ। ଏହି ଅଭିଯୋଗ ନେଇ ଆମେ ଅତିରିକ୍ତ ତହସିଲଦାରଙ୍କୁ ପଚାରିବାରୁ ଦାୟିତ୍ୱରେ ଥିବା ଅଧିକାରୀ ଏହାର ଉତ୍ତର ଦେବେ ବୋଲି କହିଛନ୍ତି। ନରସିଂହପୁର ଆସିଥିଲି ଆଜ୍ଞା, ମୋର ମିସେସ୍ କ୍ୟାନ୍ସର ପେସେଣ୍ଟ, ବ୍ରେଷ୍ଟ କ୍ୟାନ୍ସର। ଆଉ ଡକ୍ଟର କହୁଛନ୍ତି ମାନେ ଇନକମ୍ ସାର୍ଟିଫିକେଟ୍ ହେଲା ଯାଇକରି ଆଡ଼ମିସନ୍ ହୋଇପାରିବ କଟକ ଇଏ ହରିହର କ୍ୟାନ୍ସର ହସ୍ପିଟାଲରେ। ଆଉ ମୁଁ ସେଥିପାଇଁ ସକାଳୁ 6ଟା ବେଳୁ ଆସିଛି, ଆଉ ଡ୍ୟୁଟି ତ ତାଙ୍କର ସିଫ୍ଟ ହୋଇଗଲା ବୋଲିକରି ମୋତେ କହିଲେ, ତେବେ ବି ମୁଁ ଜଗିଛି, ତେବେ ବି ମାନେ ହୋଇପାରିଲା ନାହିଁ ମୋର ବିଶେଷ କର। ଆଉ ସେମାନେ ବହୁତ ସିରିୟସ୍, ଆଉ ମୁଁ ବହୁତ କୋସିସ୍ କରିଛି, ତେବେ ବି ମଧ୍ୟ ମାନେ ହୋଇପାରୁନାହିଁ, ନାଇଁ ହଉ ନାହିଁ ଆଜ୍ଞା। ସେଥିପାଇଁ ତ ତାଲା ମାରିକରି ସାର୍ ଆସନ୍ତୁ, ଯାହା ହେଲେ କରନ୍ତୁ ବୋଲିକରି ଆମେ ବସିଥିଲୁ। ଆପ୍ଲାଏ କରିଥିଲି ଝିଅର ରେସିଡେଣ୍ଟାଲ ସାର୍ଟିଫିକେଟ ଓ OBC ସାର୍ଟିଫିକେଟ ପାଇଁ। ତ OUT ଏକ୍ଜାମରେ OBC ସାର୍ଟିଫିକେଟ ମତଲବ ସ୍କାନ୍ କରିକିରି ଦେବା କଥା, କିନ୍ତୁ ମୁଁ 5 ଦିନ ହେଲା ସ୍କାନ୍ କରିକିରି ଦେଇପାରିଲି ନାହିଁ। ଝିଅ ଆଜି 40% ରଖିଛି OUTରେ, କିନ୍ତୁ ଏଇ OBC ସାର୍ଟିଫିକେଟ ପାଇଁ ଆଜି ସେ ଝିଅ ସିଲେକ୍ସନ ହୋଇପାରିଲା ନାହିଁ, ସେଥିପାଇଁ ମୁଁ ଆଜି ଏଇ ଧାରଣାରେ ବସିଛି। ତସଲା ତ ଛୁଟିରେ ଯାଇଥିଲେ, ତାପରେ ସେ ମଝିରେ ଯେଉଁ ଫନି ବାତ୍ୟା ପାଇଁ ପଳେଇଗଲେ ଆଡ଼ିସନ ଦାଦର, ମାସେ ପଳେଇଲେ ପୁରୀ, ସେଥିପାଇଁ ସେ ସାର୍ଟିଫିକେଟଟା ପେଣ୍ଡିଂ ରହିଗଲା। ମୁଁ ତାଙ୍କୁ ତହସିଲଦାରଙ୍କୁ ଏବଂ ଆଡ଼ିସନଦାରଙ୍କୁ ଅର୍ଡ଼ର କରିଛି, ଯେଉଁଟା ଇମର୍ଜେଣ୍ଟ ବେସିସ୍ରେ ତାକୁ ଯଥାଶୀଘ୍ର ଦେବା ପାଇଁ କହିଦେଇଛି, ଏବଂ 3-4 ଦିନ ଭିତରେ ଯେତିକି ବାକି ଅଛି ସବୁଗୁଡ଼ାକୁ ଡିସ୍ପୋଜ୍ କରିକିରି ଲୋକଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ କରିସାରିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।